ବ୍ରାଣ୍ଡ ଅସଲି କିନ୍ତୁ ମଦ ନକଲି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ ହୋଇଛି। ସାମଗ୍ରୀ ସବୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ସିଂଲା ଥାନା ଅଞ୍ଚଳରେ ସାହାଡ଼ା ଗାଁରେ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ ଜିଲ୍ଲା ବିଭାଗର 20 ଜଣିଆ ଟିମ୍ ଚଢ଼ଉ କରିଥିଲା। ଜବତ ବେଳେ ଲେବୁଲ, ଠିପି, ସ୍ପିରିଟ୍, ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଜବତ ଭୋଗରାଇ ଅଞ୍ଚଳରେ 280 ଲିଟର ଚୋରା ଦେଶୀ ମଦ ଜବତ କରିଛି ଏହି ଟିମ୍। ଭୋଗରାଇରୁ 3 ଜଣଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି।